କୃତଜ୍ଞତା ଜଣାଇବି କବି ମାଧୁରୀ ପଣ୍ଡାଙ୍କୁ। ସେ ଆମର ସ୍ମୃତିପଟରେ ପୁଣି ଥରେ ଆମ ଘର ଏଇ ସୁନ୍ଦର କବିତାଟି, ଯେଉଁ କବିତାଟିକୁ ଆମେ ସ୍କୁଲରେ ପଢ଼ିଲା ବେଳକୁ ବାରମ୍ବାର ପଢ଼ୁଥିଲୁ। କାରଣ ଏଇ ଆମ ଘରର ବର୍ଣ୍ଣନା ସେତେବେଳେ ଅବିକଳ ଭାବରେ ଆମ ସମସ୍ତଙ୍କ ଘରର ବର୍ଣ୍ଣନା ଭଳି ଜୀବନ୍ତ ଥିଲା। ଆଜି ସେ ଘର ସେମିତି ଆଉ ନାହିଁ। ଆଈ ବୁଢ଼ୀଙ୍କର ଗପ ଶୁଣିବା ପାଇଁ ପିଲାଙ୍କର ଆଗ୍ରହ କମି କମି ଯାଇଛି। ଆରିସା ପିଠା, କାକରା ପିଠା ତିଆରି କରିବା ବୋଧହୁଏ ଏକ ଇତିହାସ ପାଲଟି ଯାଇଛି। ତଥାପି ଆଜି ଯେତେବେଳେ ଏହି କବିତାଟିକୁ ପଢ଼ିବାର ସୁଯୋଗ ମିଳିଲା, ଆଉ ୟାକୁ ନ ପଢ଼ି ରହିହେଲାନି। ତେଣୁ ପୁଣି ଥରେ କବିଙ୍କ ପାଖରେ କୃତଜ୍ଞତା ଜଣାଇ ଏହି କବିତାଟିକୁ ପଢ଼ିବାର ପ୍ରୟାସ କରୁଛି, ଆବୃତ୍ତି କରିବାର ପ୍ରୟାସ କରୁଛି। ଟିକେ ଶୁଣିବା ତାହେଲେ, କବିତାଟି ହେଲା ଆମ ଘର। ଏଇ ଘରଟିରେ ଜନ୍ମ ମୋର, ଝାଟି ମାଟିର ଏ ନଡ଼ା ଛପର, ଏଇ ଘରେ ଆମେ ଏକାଠି ଥାଉ, ଏକାଠି ଖାଉ, ଏକାଠି ବସୁ, ଏଇଠି ହସୁ, ବୁଢ଼ୀମା ପାଶେ ଗପ ଶୁଣୁ ଶୁଣୁ ନିଦଟି ଆସେ। ଏଇଠି ଆମର ରୋଷେଇ ଘର, ଏ ଘର ଭିତର ସଫା ସୁତର, ଏଇଠାରେ ମାଆ ପରିବା କାଟେ, ବେସର ବାଟେ, ଜାଇର ଗଡ଼େ, ଶାଗ ଖରଡ଼େ, ଗଢ଼ଇ ପିଠା, ଆରିସା କାକରା, ଆ କି ମିଠା! ବାସ୍ତବରେ କେତେ ଜୀବନ୍ତ ଏ କବିତାଟି! ଏ କବିତାର କ'ଣ ମୃତ୍ୟୁ ଅଛି? ନିଶ୍ଚିତ ଭାବରେ ନାହିଁ। ପୁଣି ଥରେ ଏଇ କବିତା ଶହ ଶହ ବର୍ଷ ପରେ ଯେତେବେଳେ ସେତେବେଳର ପିଲାଟି ପଢ଼ିବ, ନିଶ୍ଚିତ ଭାବରେ ଏହି ପ୍ରକାରର ଏକ ସୁନ୍ଦର ପରିବାରଟିକୁ ପୁଣି ଥରେ ପାଇବା ପାଇଁ ସତତ ପ୍ରଚେଷ୍ଟା କରିବ। ତେଣୁ କବିଙ୍କ ପାଖରେ କୃତଜ୍ଞତା, ଏବଂ ଆଜି ଏହି କବିତାଟିକୁ ଫେସବୁକ୍ ମାଧ୍ୟମରେ ଆମ ପାଖରେ ପହଞ୍ଚାଇଥିବା ଯୋଗୁଁ ପୁଣି ଥରେ କବିୟତ୍ରୀଙ୍କ ପାଖରେ ଆମେ କୃତଜ୍ଞତା ଜଣାଉଛୁ। ଏହି ଆଶାର ସହିତ ଯେ ଏହିପରି ଏକ ପରିବାର ନିଶ୍ଚିତ ଭାବରେ ଆମ ସାମ୍ନାରେ ଠିଆ ହେବ। ମାଧୁରୀ ପଣ୍ଡାଙ୍କ ପାଖରେ ପୁଣି ଥରେ ଏହି ସୁନ୍ଦର କବିତାଟିକୁ ଆମ ସାମ୍ନାରେ ଜୀବନ୍ତ କରି ତୋଳି ଦେଇଥିବା ଯୋଗୁଁ କୃତଜ୍ଞତା ଜଣାଇ ରହୁଛି। ମୁଁ ସିଏଚ୍ ଶାନ୍ତାକାର, ରେଡ଼ିଓ କୋରାପୁଟ ପାଇଁ ସମସ୍ତ ଶ୍ରୋତାଙ୍କ ପାଖରେ ନମସ୍କାର।